ପରେ ସ୍ୱାଗତ। 5 ବର୍ଷର କାହ୍ନା ଦୁରାରୋଗ୍ୟରେ ପୀଡ଼ିତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ସାହି ପଡ଼ିଶାବାସୀଙ୍କ ଟାହି ଟାପରା ପରିବାର ବର୍ଗଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ପରିବାର ବର୍ଗ ପୁରା ଚିନ୍ତାରେ ଅଛନ୍ତି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗାୟଗଣ୍ଡ ବାଘୁଆ ସାହିରୁ ଦେଖିବା ଏହି ରିପୋର୍ଟ। 5 ବର୍ଷର କାହ୍ନା ଏବେ ପ୍ରଥମ ଶ୍ରେଣୀର ଛାତ୍ର। ହେଲେ ଦୁରାରୋଗ୍ୟ ଶରୀରକୁ ବିକୃତ କରିଦେଇଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଗାୟାଗଣ୍ଡା ନିକଟ ବାଘୁଆ ସାହିର କାହ୍ନା ଜନ୍ମରୁ ଏଭଳି ରୋଗରେ ପୀଡ଼ିତ। ବୟସ ବଢ଼ିବା ସହ ବଢ଼ୁଛି ରୋଗ। ମୁହଁ, ବେକ, ଛାତିର କିଛି ଅଂଶରେ ଲୋମ ସହ ମାଂସ ପେଣ୍ଡୁଳା ବଢ଼ୁଛି। ବାପା ରାମଚନ୍ଦ୍ର ନାୟକ ଦିନ ମଜୁରିଆ। ମଜୁରୀ ପଡ଼ିଲେ ପରିବାର ପୋଷିବେ, ନହେଲେ ଭୋକ ଉପାସରେ ରହିବେ। ହେଲେ ଚିକିତ୍ସା କଥା ପଚାରେ କିଏ? ସେପଟେ ପୁଅର ଏଭଳି ବିକୃତ ଶରୀର ଦେଖି ସାହି ପଡ଼ିଶା ଟାହି ଟାପରା କରୁଛନ୍ତି। ଚିକିତ୍ସା ପାଇଁ ବ୍ଲକ ପ୍ରଶାସନ ସହାୟତାରେ ବ୍ରହ୍ମପୁର ମେଡିକାଲ ଆସିଛି କାହ୍ନା। ସେ ପିଲାର ଜନ୍ମରୁ ଏଇଭଳିଆ, ଜନ୍ମରୁ ଏମିତି ହେଲା। ତାପରେ ଏଇ ପିଲାକୁ କୁଆଡ଼େ ନେବୁ, କ'ଣ କରିବୁ? ବାର ଲୋକ ବାର କଥା କହିଲେ, ଇଏ ଏ ବଣ ପିଲାଟା, ଏମିତି କାହିଁକି ଏ ପିଲା ରଖିଛ, ଏମିତି ସବୁ କହିଲେ। ମୁଁ କହିଲି, ଆଉ ପିଲାଟାକୁ ଆଉ କୁଆଡ଼େ କ'ଣ ପକେଇବି? ଏ ପିଲାର ତ ବଞ୍ଚିଛି, ମାନେ ରଖିଛୁ ବାଧ୍ୟ କରିକି। ଆଉ କୁଆଡ଼େ ତ କିଛି ପଇସା ପତ୍ର ନାହିଁ, ଆମେ ତ ଗରିବ ଲୋକ ଆଜ୍ଞା, କେଉଁଠୁ ଆମେ ଆଣିବୁ ଭଲ କରିବୁ? ଜଗନ୍ନାଥ ପ୍ରସାଦ ବ୍ଲକ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ କାହ୍ନାଙ୍କୁ ଏମକେଜିସି ମେଡିକାଲକୁ ଅଣାଯାଇଛି। ସେପଟେ ପ୍ଲାଷ୍ଟିକ ସର୍ଜରୀ ବିଭାଗୀୟ ଡାକ୍ତର କାହ୍ନାର ପ୍ରାଥମିକ ଚିକିତ୍ସା କରିଛନ୍ତି। ତେବେ ନାବାଳକ ଶରୀରର 30% ଅଂଶରେ ଲୋମ ଏବଂ ମାଂସ ପିଣ୍ଡୁଳା ବୃଦ୍ଧି ହେଉଥିବା ଯୋଗୁଁ ଏହାର ଉପଶମ କରାଯାଇପାରିବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମୁଖ୍ୟ। ବର୍ତ୍ତମାନ ନାବାଳକ ଜଣକ ବିପଦମୁକ୍ତ, କିନ୍ତୁ ଭବିଷ୍ୟତରେ ମାଂସ ପିଣ୍ଡୁଳା ବୃଦ୍ଧି ଓ ରକ୍ତସ୍ରାବ ହେଲେ ଜୀବନ ପ୍ରତି ବିପଦ ରହିବ ବୋଲି କହିଛନ୍ତି ଡାକ୍ତର। ଏ ଯେଉଁ କାହ୍ନା, ଯାହାର ଇଏ ହେଇଛି, ତାକୁ ନେଇକି ଆସିବା ପାଇଁ, ମେଡ଼ିକାଲ ଆସିବା ପାଇଁ ମୋର କହିଥିଲେ ଯେ ଆଜି କାଲି ରାତିରେ ମୁଁ ଆସିକି ତାଙ୍କ ଘରେ କହିଥିଲି। ଆଜି ସକାଳୁ ଆମ ଆର୍ କେ ବୟ ଗାଡ଼ି ଗଲା ମେଡ଼ିକାଲକୁ। ସେ ଗାଡ଼ି ଗଲା, ଗାଡ଼ି ଗଲା ପରେ ତାଙ୍କ ଘରୁ ନେଇକି ଆସିଛୁ, ଆଜି ବ୍ରହ୍ମପୁର ଆସିଛୁ। ଅଧିକା ହେଇଛି। ଏ ଅଧିକା ଅତିକ୍ରମଣ ଯୋଗୁଁ ଆମେ ଏଇଟାକୁ ଯାହା କିଛି ସମ୍ଭବ ଭାବେ ଏଇଟାକୁ ଅଳ୍ପ କିଛି ଅପରେସନ୍ କରିପାରିବା। ୟାର ସମ୍ପୂର୍ଣ୍ଣ ନିରାକରଣ ହେଇପାରିବ ନାହିଁ। ଦୁରାରୋଗ୍ୟରେ ପୀଡ଼ିତ ଏହି ନାବାଳକର ସ୍ୱାସ୍ଥ୍ୟାବସ୍ଥା ଭଲ ହେବା ନେଇ ପରିବାର ବର୍ଗ ଆଶାବାଦୀ ଥିବା ବେଳେ ଡାକ୍ତରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏବେ କେବଳ ଭଗବାନ ହିଁ ଭରସା। ତେବେ କାହ୍ନା ଶୀଘ୍ର ଆରୋଗ୍ୟ ଲାଭ କରୁ, ଏହା ହିଁ ଆମର କାମନା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।